ବ୍ଲକ ଅଧ୍ୟକ୍ଷାଙ୍କ ଦସ୍ତଖତ ଜାଲିଆତି ଜାଲିଆତି କରି କୋଟି କୋଟି ଟଙ୍କାର କାମ ମିଛ ଦସ୍ତଖତରେ ରାଜ୍ୟ ରାଜକୋଷରେ ଲାଗିଛି ଚୂନ ଏପରି ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ଭାପୁର ବ୍ଲକରୁ ଆଉ ଏନେଇ ଥାନାରେ ଦାୟର ହୋଇଛି ମାମଲା ବ୍ଲକ ଅଧ୍ୟକ୍ଷାଙ୍କ ଅଜାଣତରେ ଜାଲ ଦସ୍ତଖତ କରି ବ୍ଲକ ଉପାଧ୍ୟକ୍ଷ କାମ କରିଛନ୍ତି କେବଳ ସେତିକି ନୁହେଁ ବ୍ଲକ ଅଫିସରେ ଅଧ୍ୟକ୍ଷଙ୍କୁ ମିଳିଥିବା କ୍ୱାର୍ଟରକୁ ମଧ୍ୟ ଜବରଦଖଲ ହୋଇଥିବାର ଅଭିଯୋଗ କରି ଅଧ୍ୟକ୍ଷା ଶାନ୍ତିଲତା ବେହେରା ଥାନାରେ ଦାୟର କରିଛନ୍ତି ମାମଲା ଦୁଇ ବର୍ଷ ହେଲା ମୁଁ ଆସିନାହିଁ ବାହାପୁର ବ୍ଲକ ମୋ ବିନା ଦସ୍ତଖତରେ କୋଟି କୋଟି ଟଙ୍କା ଉଠେଇକିରି ନେଇଯାଇଛି ଯୋଗୀ ସ୍ୱାଇଁ ଗୟାପଡ଼ା ଜ୍ୟୋତି ଭାଇ ମୁଁ ଆସିବା ପାଇଁ ଥାନାକୁ ଚାହିଁଲି ଆସିବା ପାଇଁ ସେ ମୋତେ ବାଡ଼େଇବା ମାରିବା ପାଇଁ କହିଲେ ମୁଁ ଡର ଭୟରେ ଆଉ ଆସିଲିନି ଆଉ ଆଉ ଏଇଟା ସୁଯୋଗ ପାଇଲି ମୁଁ ଆସିଛି ଥାନାକୁ ଗୋଟେ ରିଫାର ଦେବି କୋଟି କୋଟି ଟଙ୍କା ଯାଇଛି ମୁଁ ତ ଦସ୍ତଖତ କରିନି ମୋ ଦସ୍ତଖତ ତ ହେଇନି ସିଏ ଏତା ଦସ୍ତଖତ କରିକି ଫୌଜଦାରୀ ଦସ୍ତଖତ କରିକିରି ସିଏ ନେଇଛନ୍ତି ଟଙ୍କା ଉଠେଇକିରି ନେଇଯାଇଛନ୍ତି କୋଟି କୋଟି ଟଙ୍କା ଆଉ ନଜର ପକାନ୍ତୁ ଏଇ ଏଫଆଇଆର ଉପରେ କେମିତି ତାଙ୍କ ପ୍ରତି ଅନ୍ୟାୟ କରାଯାଇଛି ସେ ନେଇ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି ଏପରିକି ସେ ବ୍ଲକ ଅଫିସ ଆସିନଥିବା ବେଳେ କେମିତି ତାଙ୍କ ଦସ୍ତଖତ ଜାଲ ହେଲା ଏହାର ତଦନ୍ତ କରିବାକୁ ସେ ଦାବି କରିଛନ୍ତି ସେପଟେ ପୋଲିସ କହିଛି ମାମଲାର ତଦନ୍ତ ଚାଲୁଛି ବାହାପୁର ବ୍ଲକର ଚେୟାରମ୍ୟାନ ଶାନ୍ତିଲତା ବେହେରା ଗୋଟେ ରିପୋର୍ଟ ଦେଇଛନ୍ତି କିଛି ଇରେଗୁଲାରିଟି ହେଇଛି ବୋଲି ତାଙ୍କ ନାଁରେ ମାନେ ସିଏ କହିବା କଥା ଯେ ତାଙ୍କର ଷ୍ଟାମ୍ପ ପ୍ୟାଡ଼ ତାଙ୍କର ସିଗ୍ନେଚର ଫର୍ଜ କରିକି ବିଲ୍ ହେଇଛି ଆଉ ସେ ଅନୁସାରେ ସିଏ ଗୋଟେ ଲେଖିକି ଦେଇଛନ୍ତି ରିଗାର୍ଡ଼ିଂ ଆସ୍ପର୍ସନ୍ ଅଫ୍ କାଷ୍ଟ ବି ଅଛି ସେଇଟା ଆମର ହସ୍ତଗତ ହେଇଛି ସେ ରିପୋର୍ଟ ଦେଇକି ବର୍ତ୍ତମାନ ଚାଲିଯାଇଛନ୍ତି ତାଙ୍କୁ ଏନକ୍ୱାରି ପାଇଁ ଡକା ହେଇଛି ଫର୍ଦର ଏନକ୍ୱାରି ତାଙ୍କର ଆଲିଗେସନ୍ ଯାହା ଅଛି ଏନକ୍ୱାରି ହେବ ଏନକ୍ୱାରି ହେଲା ପରେ ଆକ୍ସନ୍ କେସ୍ ଇନଭେଷ୍ଟିଗେସନ୍ ହେବ ଗୋଟିଏ ପଟେ ନାରୀ ସଶକ୍ତିକରଣର କଥା କୁହାଯାଉଛି କିନ୍ତୁ ଖୋଦ୍ ଶାସକ ବିଜୁ ଜନତା ଦଳର ନେତାମାନେ ମହିଳା ଲୋକପ୍ରତିନିଧିଙ୍କ କ୍ୱାର୍ଟର ମାଡ଼ି ବସିବା ଓ ତାଙ୍କର ଦସ୍ତଖତ ଜାଲିଆତି କରିବା ଏବେ ଶାସନ ବ୍ୟବସ୍ଥା ଉପରେ ବଡ଼ କିନ୍ତୁ ସୃଷ୍ଟି କରିଛି ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସୌରଭ ଚୌଧୁରୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।